କଟକରେ ଜଳିଗଲା ବସ୍। କଟକ ମଧୁପାଟଣାରେ ଜଳିଗଲା ଛିଡ଼ା ହୋଇଥିବା ବସ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ନିଆଁଲିବା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ। ଯା ବଡ଼ ଖବର ଆସି ପହଞ୍ଚି, କଟକରେ ଜଳିଗଲା ବସ୍, ମଧୁପାଟଣାରେ ଜଳିଗଲା ଛିଡ଼ା ହୋଇଥିବା ବସ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ନିଆଁଲିବା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ।